ଆଜି ଏ ଓଡ଼ିଆ ବୁଝିଛନ୍ତି। ସେଇଟା ବଡ଼ କଥା ନଥିଲା, କିନ୍ତୁ ତା ମାନେ ନୁହେଁ ଯେ ଆମ ଓଡ଼ିଶା 4.5 କୋଟି, 4.5 କୋଟି ଓଡ଼ିଆ ଭିତରେ ଜଣେ କେହି ନଥିଲେ ନେତୃତ୍ୱ ନେବା ପାଇଁ ବିଜୁ ଜନତା ଦଳରେ। ହେଲା ଲୋକଙ୍କୁ ଭୁଆଁ ବୁଲେଇବା, ଘର ଭିତରେ ରହି ରାଜନୀତି କରିବା, ଅସୁସ୍ଥତା, ଚାଲି ନପାରିବା, ନ ଲେଖିପାରିବା ମଣିଷକୁ କ୍ଷମତା ଦେଇ 4.5 କୋଟି ଓଡ଼ିଆ, ଓଡ଼ିଆଙ୍କର ଅସ୍ମିତାକୁ ଏବଂ ଓଡ଼ିଆର ଗରିବିତାକୁ ହାସ୍ୟାସ୍ପଦ କରି, ଯୋଜନା କରି ଗରିବ ଲୋକମାନଙ୍କୁ ଗରିବରୁ ଗରିବ କରିବା ପାଇଁ କରି ଯୋଜନା ଦେବାରେ ଯେଉଁ ସଫଳ, ଭୋଟ ପାଇଁ ଯୋଜନା କରି ସଫଳତା ନେବାକୁ ବସିଛନ୍ତି ନା, ଏ ସରକାରକୁ ନେତୃତ୍ୱ ଦେଖିବା ପାଇଁ କୌଣସି ଗୋଟେ ଓଡ଼ିଆ ଆଇଏଏସ୍ ଅଫିସର ନଥିଲା। ତାମିଲନାଡୁର ଲୋକକୁ ଆଉ ଭଡ଼ା ଆଣିକିରି ଦିଆଗଲା। ଏକଥା କେବେ ବରଦାସ୍ତ କରାଯିବ ନାହିଁ। ଆମେ ମରିଯାଉ କହୁଥିଲେ, ମୁଁ ଶୁଣୁଥିଲି ଗୋଟେ ଘଟଣାରେ। ଏ ସଂକଳ୍ପ ନେଇଛି ଖୋର୍ଦ୍ଧା ମାଟି। ପ୍ରଶାନ୍ତ ବାବୁ, ଦରକାର ପଡ଼ିଲେ ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଓଡ଼ିଶାରୁ ତାମିଲ ହଟିବ। ତାମିଲ ଶାସନ ଯୋଉ ଚାଲିଛି, ତାକୁ ହଟେଇବାକୁ ପଡ଼ିଲେ ଯେତେ ବାର ଜେଲ୍ ଯିବାକୁ ପଡ଼ିବ, ଆମେ ପ୍ରସ୍ତୁତ ଅଛୁ ଯେ ଜେଲ୍ ଯିବା। ନିଶ୍ଚିତ ଭାବରେ ପାଇକମାନେ ଜେଲ୍ ଯାଇଥିଲେ, ବନ୍ଦୀ ହେଇଥିଲେ। ଆଜି ବି ପାଇକ ପ୍ରସ୍ତୁତ ଅଛି ଜେଲ୍ ଯିବା ପାଇଁ, କିନ୍ତୁ ଓଡ଼ିଶାରୁ ତାମିଲକୁ ହଟେଇକି ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଜେଲ୍ ନୁହେଁ, ଜୀବନକୁ ବାଜି ଲଗେଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏ ଖୋର୍ଦ୍ଧାଗଡ଼ର ପାଇକ ପୁଅର ଇଏ ଆହ୍ୱାନ ଆଜି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ ଯେ ଆମେ ସେଇ ଓଡ଼ିଆ, ବହୁତ କଥାକୁ ଆମେ ସମ୍ଭାଳୁ। ଏଠି ଫୁଲେଇଛି ତା ମାଟି ମାର ମୁକ୍ତି ପାଇଁ ଏବଂ ଏ ଖୋର୍ଦ୍ଧା ଗଡ଼ ମୁକ୍ତି ଚାହେଁ। ପୁଣି ଥରେ ଖୋର୍ଦ୍ଧା ଓଡ଼ିଶାର ଶେଷ ଦୁର୍ଗ, ସେ ଦୁର୍ଗ ଚାହେଁ ପୁଣି ଥରେ। ବହୁ କଥାକୁ ଆମେ ସରଳତାକୁ ଦେଖୁ ଏବଂ ସବୁ କଥାକୁ ଶୁଣୁ, କିନ୍ତୁ ଯେତେବେଳେ ପାଇକ ମାଟି ଜାଗେ, ଫୁଲେଇ ଦେଇଛି ଛାତି। ତ ଆଜି ପାଇକ ତା ଛାତି ଏକ ନୂଆ ନେତୃତ୍ୱ, ଏକ ଓଡ଼ିଆ ନେତୃତ୍ୱ, ଓଡ଼ିଆ ଭାଷା କହୁଥିବା ଜଣେ ନେତା। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।